ଆପଣମାନେ ଯଦି କେବେ ପୁରୀ ଶ୍ରୀମନ୍ଦିର ପରିସର ମଧ୍ୟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ଯାଇଥିବେ, ତାହେଲେ ଆପଣ ସେଠି ଦେଖିଥିବେ ଗୋଟେ ବିଶାଳକାୟ ଘଣ୍ଟି ସେଠି ଅଛି। ତାକୁ ଫରାସୀ ଘଣ୍ଟି କୁହାଯାଏ। ସେ ଘଣ୍ଟିର ଉଚ୍ଚତା ପ୍ରାୟ 4-5 ଫୁଟ ହେବ ଏବଂ ବ୍ୟାସାର୍ଦ୍ଧ 3 ଫୁଟ ହେବ ଏବଂ ସେ ଘଣ୍ଟିର ଚାରିପଟେ ଫରାସୀ ଭାଷାରେ କିଛି ଲେଖା ହୋଇଛି। ସେ ଘଣ୍ଟିଟି କେଉଁଠୁ ଆସିଲା, କିଏ ତାକୁ ଆଣିଲା, ଏଇ ଘଣ୍ଟି ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘଟଣାଟି ଆରମ୍ଭ ହେଉଛି ବହୁତ ବର୍ଷ ତଳେ। ପ୍ରାୟ 1746 ମସିହାରେ ଏ ଘଟଣାଟା ଘଟିଥିଲା। ଫ୍ରାନ୍ସରୁ ଗୋଟିଏ ଜାହାଜ ଆସୁଥିଲା ସମୁଦ୍ରରେ ତାମିଲନାଡୁର ପଣ୍ଡିଚେରୀ ଏବଂ ସେ ଜାହାଜରେ ଅନେକ ଧନୀ ବଣିକ, ଧନୀ ବ୍ୟବସାୟୀମାନେ ଥିଲେ ଏବଂ ସେ ଜାହାଜର କ୍ୟାପ୍ଟେନ୍ ଥିଲେ କ୍ୟାପ୍ଟେନ୍ ବିଟୋ। ସେମାନେ ସେ ଜାହାଜରେ ଆସୁଥିବା ସମୟରେ ଜାହାଜରେ ଅନେକ ମୂଲ୍ୟବାନ ଜିନିଷ ମଧ୍ୟ ଥିଲା। ସେଥିମଧ୍ୟରେ ସେ ଘଣ୍ଟିଟି ମଧ୍ୟ ଥିଲା। କ୍ୟାପ୍ଟେନ୍ ବିଟୋ ଜାହାଜର ଶୀର୍ଷ ଉପରକୁ ଚଢ଼ିଯାଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ। ଦେଖିବାକୁ ପାଇଲେ, ବହୁତ ଦୂରରୁ ବଡ଼ ବଡ଼ ତିମି ମାଛମାନ ମାଡ଼ି ଆସୁଛନ୍ତି ଜାହାଜ ଆଡ଼କୁ। ସେ ପୁଣି ଆଉଥରେ ଦେଖିଲେ, ସତରେ ତିମି ମାଛ ନା କ'ଣ? ତାଙ୍କୁ ଲାଗିଲା ବଡ଼ ବଡ଼ ସାମୁଦ୍ରିକ ଜୀବ, ସେମାନେ ସବୁ ମାଡ଼ି ଆସୁଛନ୍ତି ଆଁ କରି ତାଙ୍କ ଜାହାଜ ଆଡ଼କୁ। ସେ ଭୟଭୀତ ହୋଇ ପଡ଼ିଲେ। ପୁଣି ବାରମ୍ବାର ଦେଖୁଥାନ୍ତି ସେ। ତାପରେ ତାଙ୍କୁ ଲାଗିଲା, ନା, ସେ ତିମି ମାଛ ନୁହନ୍ତି, ସେ ବୋଧହୁଏ କୌଣସି ଏକ ବହୁତ ବଡ଼ ସାମୁଦ୍ରିକ ଝଡ଼, ଯାହାକି ତାଙ୍କ ଜାହାଜ ଆଡ଼କୁ ମାଡ଼ି ଆସୁଛି। ସେ ଭୟଭୀତ ହୋଇ ପଡ଼ିଲେ। ଭାବିଲେ, ସତରେ ଯଦି ସେ ସାମୁଦ୍ରିକ ଜୀବ ହୁଅନ୍ତୁ ବା ସାମୁଦ୍ରିକ ଝଡ଼, ଯଦି ଆସି ଜାହାଜରେ ପିଟି ହୋଇଯାଏ, ତାହେଲେ ତ ଆଉ ଜାହାଜ ରହିବ ନାହିଁ, ଖଣ୍ଡ ଖଣ୍ଡ ହୋଇଯିବ ଏବଂ ଜାହାଜରେ ବସିଥିବା ସମସ୍ତ ଯାତ୍ରୀମାନେ, ସେମାନେ ବି ରହିବେ ନାହିଁ ଏବଂ ତାଙ୍କ ଜୀବନ ବି ଚାଲିଯିବ। ସେ ଏହି କଥା ଭାବି ଅତ୍ୟନ୍ତ ଭୟଭୀତ ହୋଇ ପଡ଼ିଲେ। କ'ଣ କରିବେ, ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ଆଉ ପଶୁ ନଥାଏ। ସେ ସଙ୍ଗେ ସଙ୍ଗେ ଯାଇ ସତର୍କ ଘଣ୍ଟି ବଜାଇ ଦେଲେ। ସତର୍କ ଘଣ୍ଟି କାହିଁକି ବାଜେ? ଯେତେବେଳେ ସମୁଦ୍ରରେ କିଛି ଜାହାଜରେ ବିପଦ ଆସେ, ସେତେବେଳେ ସତର୍କ ଘଣ୍ଟି ବାଜେ। ତେଣୁ କ୍ୟାପ୍ଟେନ୍ ବିଟୋ ସତର୍କ ଘଣ୍ଟି ବଜାଇ ଦେଲେ। ସତର୍କ ଘଣ୍ଟି ଶୁଣି ଜାହାଜରେ ଥିବା ସମସ୍ତ ଯାତ୍ରୀମାନେ, ସେମାନେ ଉପରକୁ ପଳେଇ ଆସିଲେ ଏବଂ ସମସ୍ତ ଘଟଣା ବିଷୟରେ ଜାଣିଲେ। ତାପରେ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଆତଙ୍କ ଖେଳିଗଲା। କ'ଣ କରାଯିବ, କେମିତି ତାଙ୍କ ଜୀବନ ରକ୍ଷା ହେବ, ଏହା ଭାବି ସେମାନେ ସମସ୍ତେ ଭଗବାନଙ୍କୁ ଡାକିବାକୁ ଲାଗିଲେ। ଏହି ସମୟରେ କ୍ୟାପ୍ଟେନ୍ ବିଟୋ ଦେଖିବାକୁ ପାଇଲେ, ଗୋଟେ କଣରେ ଗୋଟେ ଲୋକଟାଏ ବସିଛି ଏବଂ ତା ମନରେ କୌଣସି ଭୟ ନାହିଁ। ସେ ଚୁପଚାପ ଶାନ୍ତ ମନରେ ବସିଛି ଏବଂ ତା ସାମ୍ନାରେ ଗୋଟିଏ ଫଟୋଟେ ଥୁଆ ହୋଇଛି। ସେ ଫଟୋଟିକୁ ସେମିତି ଏକା ଲୟରେ ଅନେଇକି ବସିଛି। କ୍ୟାପ୍ଟେନ୍ ବିଟୋ ତା ପାଖକୁ ଗଲେ ଏବଂ ତାକୁ ପଚାରିଲେ, ସମସ୍ତେ ଯେବେ ଭୟରେ ଅଛନ୍ତି, ତୁମ ମନରେ ତ କାହିଁ କିଛି ହେଲେ ଭୟ ଦେଖାଯାଉନାହିଁ? ଏ ଫଟୋଟି କାହାର? ତୁମେ ଏ ଫଟୋକୁ କାହିଁକି ଅନେଇକି ବସିଛ? ଲୋକଟି କହିଲା, ଏ ଫଟୋଟି ହେଉଛି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଯେତେବେଳେ ବି ଜୀବନରେ ବିପଦ ଆସିଛି, ଠାକୁର ମୋତେ ସବୁବେଳେ ରକ୍ଷା କରିଛନ୍ତି। ତେଣୁ ଏବେ ମଧ୍ୟ ଯାହା ବି କିଛି ଅସୁବିଧା ହେବ, ପ୍ରଭୁ ମୋତେ ରକ୍ଷା କରିଦେବେ। ପ୍ରଭୁ ଚାହିଁଲେ ଆମ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିପାରିବେ। ଏହି କଥା ଶୁଣି କ୍ୟାପ୍ଟେନ୍ ବିଟୋ ଆଶ୍ଚର୍ଯ୍ୟ ହେଲେ। ଲୋକଟିର ଏତେ ବିଶ୍ୱାସ, ଏତେ ଆସ୍ଥା, ଏତେ ଭରସା। ତେଣୁ ସେ କହିଲେ, ତୁମ ଠାକୁର ଯଦି ସତରେ ଆମ ସମସ୍ତଙ୍କୁ ରକ୍ଷା କରିପାରିବେ, ତାହେଲେ ଠିକ୍ ଅଛି, ମୁଁ ମଧ୍ୟ ଏଇଠି ଠାକୁରଙ୍କୁ ବସି ଡାକୁଛି ଏବଂ ସେ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। କ୍ୟାପ୍ଟେନ୍ ବିଟୋ ଥିଲେ ଖ୍ରୀଷ୍ଟିଆନ, କିନ୍ତୁ ସେ ପ୍ରଭୁଙ୍କୁ ବିଶ୍ୱାସ କଲେ ଏବଂ ସେଇଠି ବସି ପ୍ରଭୁଙ୍କୁ ଆଖି ବନ୍ଦ କରି ଧ୍ୟାନ କରି ପ୍ରଭୁଙ୍କୁ ଡାକିବାକୁ ଲାଗିଲେ। କ୍ୟାପ୍ଟେନଙ୍କ ଦେଖା ଦେଖି ଅନ୍ୟମାନେ ମଧ୍ୟ ସେଠି ବସିଗଲେ ଏବଂ ସମସ୍ତେ ଠାକୁରଙ୍କୁ ଗୁହାରି କଲେ। ଆଖି ବନ୍ଦ କରି କିଛି ସମୟ ପ୍ରାର୍ଥନା କଲା ପରେ ସେମାନେ ଯେବେ ଆଖି ଖୋଲିଲେ, ଦେଖିଲେ ଯେଉଁ ସାମୁଦ୍ରିକ ଜୀବ ହେଉ କିମ୍ବା ସେ ସାମୁଦ୍ରିକ ଝଡ଼, କିଛି ଆଉ ନାହିଁ, ସବୁ ଚାଲି ଯାଇଛି। ସମୁଦ୍ର ବିଲକୁଲ ଶାନ୍ତ ହୋଇ ପଡ଼ିଛି। ଏହା ଦେଖି ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କ୍ୟାପ୍ଟେନ୍ ବିଟୋ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେ ମନେ ମନେ ପ୍ରଭୁଙ୍କୁ କୃତଜ୍ଞତା ଜଣାଇଲେ ଏବଂ ସେ ଭାବିଲେ, ପ୍ରଭୁଙ୍କୁ ଯାଇ ଥରେ ଦର୍ଶନ କରିବେ। ତେଣୁ ସେ ସଙ୍ଗେ ସଙ୍ଗେ ତାଙ୍କ ଜାହାଜର ମୋଡ଼ ବୁଲାଇଲେ ପୁରୀ ଆଡ଼କୁ। ପୁରୀ ସମୁଦ୍ର କୂଳରେ ଆସି ପହଞ୍ଚିଲେ ଏବଂ ମନ୍ଦିର ଗଲେ। ସିଂହଦ୍ୱାର ଗୁମୁଟ ମଧ୍ୟରେ ଥିବା ପତିତ ପାବନ ମୂର୍ତ୍ତିଙ୍କୁ ଦର୍ଶନ କଲେ ଏବଂ ସେଠାରେ ପ୍ରଭୁଙ୍କୁ ଅଶେଷ କୃତଜ୍ଞତା ଜଣାଇଲେ। ତାପରେ ସେ ତାଙ୍କ ସାଥିରେ ଯେଉଁ ଆଣିଥିବା ଫରାସୀ ଘଣ୍ଟି, ଯେଉଁଟିକି ସେ ନେଇକି ଯାଉଥିଲେ ପଣ୍ଡିଚେରୀର ଗୋଟିଏ ଚର୍ଚ୍ଚକୁ ଦେବା ପାଇଁ, ତାକୁ ସେ ସେଇଠି ଶ୍ରୀମନ୍ଦିରରେ ଦାନ କଲେ। ତାପରେ ସେ ପ୍ରଭୁଙ୍କୁ ପ୍ରଣାମ କରି ନିଜ ଘରକୁ ଚାଲିଗଲେ। ବହୁ ବର୍ଷ ଧରି ସେ ଘଣ୍ଟିଟି ମନ୍ଦିର ଭିତର ବେଢ଼ା ପିଣ୍ଢା ଉପରେ ଥିଲା। ପ୍ରାୟ 1972 ମସିହା ପର୍ଯ୍ୟନ୍ତ ତାହା ରହିଥିଲା ସେଠି। ତାପରେ ତାକୁ ଶ୍ରୀମନ୍ଦିର ସଂଗ୍ରହାଳୟରେ ସ୍ଥାନିତ କରାଗଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ବର୍ଷ ଧରି ମଧ୍ୟ ସେ ଘଣ୍ଟିଟିର କୌଣସି କ୍ଷତି ହୋଇନାହିଁ। ଅତୀତରେ ଫ୍ରାନ୍ସ ସରକାର ସେ ଘଣ୍ଟିଟିକୁ ଫେରାଇ ନେବା ପାଇଁ ଭାରତ ସରକାରଙ୍କୁ ଚିଠି ଲେଖିଥିଲେ, କିନ୍ତୁ ଭାରତ ସରକାର ତାକୁ ମନା କରିଦେଲେ। କାରଣ ଯେବେ ଗୋଟିଏ ଲୋକର ଆସ୍ଥା, ବିଶ୍ୱାସ, ଭରସାରେ ସିଏ ଯେବେ ପ୍ରଭୁଙ୍କୁ ସେଇଟା ଦାନ କରିଛି, ସେଇଟା ଫେରେଇବା ଏତେ ସହଜ ନୁହଁ। ଏଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ କେବଳ ଓଡ଼ିଆଙ୍କର ନୁହନ୍ତି। ତାଙ୍କୁ ଯିଏ ମନ ପ୍ରାଣ ଦେଇ ଡାକିଲା, ସେ ତାର ହୋଇଯାନ୍ତି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।